କୋଟିପତି କିନ୍ତୁ ଶ୍ରମିକ, ଦୁଇ ମହଲା ଘର, ଦାମୀ କାର, ଗୋଟିଏ ରାଇସ୍ ମିଲ୍, ଏସବୁର ମାଲିକ ଥିବା ପାତ୍ର ପରିବାର ସଦସ୍ୟମାନେ ଏବେ ମନରେଗା ଶ୍ରମିକ। କୋଟିପତି ଶ୍ରମିକ ଖୋଲିଥିବା ପୋଖରୀକୁ ବି ଦେଖନ୍ତୁ। ନୟାଗଡ଼ ଓଡ଼ଗାଁ ବ୍ଲକ ରୋହିବାଙ୍କଠାରେ ମହାଲକ୍ଷ୍ମୀ ରାଇସ୍ ମିଲ୍ ପରିସରରେ ମନରେଗାରେ ତିଆରି ହୋଇଛି ଦୁଇଟି ଫାର୍ମ ପଣ୍ଡ ରାଇସ୍ ମିଲ୍, ଯାହାକି ରହିଛି ପାତ୍ର ପରିବାରର ମାଲିକାନାରେ, ଯାହାର ମାଲିକ ହେଉଛନ୍ତି ରାମେଶ୍ୱର ପାତ୍ର, ଯାହାଙ୍କ ନାଁରେ ଜାଲିଆତି କରି ଉଠିଛି ଲକ୍ଷ ଲକ୍ଷ ଟଙ୍କା। ଇଏ ହେଉଛନ୍ତି ରାମେଶ୍ୱରଙ୍କ ବଡ଼ ଭାଇ ଦିଲେଶ୍ୱର ପାତ୍ର, ଯିଏକି ଶାସକ ଦଳ ସମର୍ଥିତ ସମିତି ସଭ୍ୟ। ପରିବାର ସଦସ୍ୟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ କ'ଣ କହୁଛନ୍ତି ଦିଲେଶ୍ୱର, ଶୁଣନ୍ତୁ। ହଁ, ଆମର ଯେଉଁ ଗୋଟେ ମାନେ ଲୋକ ଉପକୃତ ହେବେ ବୋଲି ଗୋଟେ ପୋଖରୀଟେ ଖୋଳା ହେଇଛି, ଆମେ ବି ଜଗାଜଗି କରି ରହିଛୁ, ଆମ ଆକାଉଣ୍ଟ ବି ଆମେ ବି କାମ କରିଛୁ, ଆଉ ପଇସା ବି ଆମ ଆକାଉଣ୍ଟକୁ ଆସିଛି। ପାତ୍ର ପରିବାରର ପ୍ରପର୍ଟି କେବଳ ଏତିକିରେ ସୀମିତ ନୁହେଁ। ଶୁଭଲକ୍ଷ୍ମୀ ଟ୍ରାନ୍ସପୋର୍ଟ ଯେଉଁଥିରେ ରହିଛି 10-20ଟି ବସ୍ ଓ ଟ୍ରକ୍, ଶୁଭମ ପେଟ୍ରୋଲ ପମ୍ପ ଆଉ ଓଡ଼ଗାଁରେ ଏକ ବାଇକ୍ ସୋରୁମ୍ ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପରିବାର ସଦସ୍ୟଙ୍କ ନାଁରେ ରହିଛି ଏକାଧିକ ଜବ୍ କାର୍ଡ, ଯାହାକୁ ଆଧାର କରି ଲକ୍ଷ ଲକ୍ଷ ଟଙ୍କାର ମନରେଗା ଟଙ୍କା ଆତ୍ମସାତ କରିଛନ୍ତି ପାତ୍ର ପରିବାର। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଚାଷୀକୁ ମନରେଗା ଯୋଜନାରେ ଏହି ଫାର୍ମ ଫଣ୍ଡ ଦେବାର ନିୟମ ରହିଛି, ଯାହାର ଖୋଲାଖୋଲି ଉଲ୍ଲଙ୍ଘନ ହୋଇଛି। ସବୁଠୁ ସଙ୍ଗୀନ ଅଭିଯୋଗ ହେଲା କୋଟିପତି ପରିବାରର ସଦସ୍ୟଙ୍କୁ ଶ୍ରମିକ ଦର୍ଶାଇ ଉଠିଛି ଲକ୍ଷାଧିକ ଟଙ୍କା। ଏଭଳି ଲୋକ, ସିଏ ତାଙ୍କ ଧର୍ମପତ୍ନୀ, ତାଙ୍କ ଭାଇ, ତାଙ୍କ ଭାଇଙ୍କ ଧର୍ମପତ୍ନୀ, ଏମାନଙ୍କୁ ଶ୍ରମିକ ଦେଖେଇକିରି ମୋ ପୋଖରୀ ଯୋଜନାରେ 2-4 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କମଣ୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଏମାନେ ଟଙ୍କା ଉଠେଇବାର କାଗଜାତ ୱେବସାଇଟରେ ଆଭେଲେବୁଲ ଅଛି। ଯେ ଏଇ ଯେଉଁ ଲକ୍ଷ୍ୟ, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ପ୍ରକୃତର ଶ୍ରମିକ ହିତାଧିକାରୀଙ୍କୁ, ଶ୍ରମିକମାନଙ୍କୁ ପ୍ରକୃତ ରାସ୍ତାରେ ଦେଲେ ସେମାନେ ଉପକୃତ ହେବେ, ଏ ହେଉଛି ବାଟମାରଣା କରାଯାଉଛି। ଏଥିପାଇଁ ସମ୍ପୃକ୍ତ ଭାବରେ ଠିକାଦାର ଯେତିକି ପରିମାଣରେ ଦାୟୀ, ତାଠାରୁ ଅଧିକ ଭାବରେ ପରିମାଣରେ ଦାୟୀ ହେଉଛନ୍ତି ପ୍ରଶାସନ। ତେଲିଆ ମୁଣ୍ଡରେ ତେଲ, ନୟାଗଡ଼ର ଏହି ଘଟଣାରୁ ଜଳଜଳ ହୋଇ ଦିଶୁଛି। ଯାହାର ପ୍ରତିବାଦ କରିବାକୁ ଗରିବଟିଏ ପାଟିରେ ଶକ୍ତି ଅଛି ନା ଲଢ଼ିବାକୁ ବଳ, ସେପଟେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ। ରାଜ୍ୟରେ ମନରେଗା ମହାଘୋଟାଲାର ସାଙ୍ଘାତିକ ଚିତ୍ର, ସରକାରୀ ଅଧିକାରୀ ବିନା ସହଯୋଗରେ ଏହା ସମ୍ଭବ ନୁହେଁ। ଆପଣ ଯଦି ଏ ସମ୍ବନ୍ଧରେ କୌଣସି ସ୍ପେସିଫିକ୍ ଅଭିଯୋଗ ଥିବ ସେଇଟା କହିଲେ ଆମେ କହିପାରିବୁ ସାର୍। ଏ ସମ୍ବନ୍ଧରେ ଆମେ ସ୍ଥାନୀୟ ବିଡିଓଙ୍କୁ ତଦନ୍ତ କରିବାକୁ କହିବୁ ଏବଂ ତାଙ୍କର ରିପୋର୍ଟ ଆଧାର ପରେ ଆମେ ଯାହା କହିପାରିବୁ ଏ ସମ୍ବନ୍ଧରେ। ଏବେ ପ୍ରଶ୍ନ ଉଠୁଛି, ପାତ୍ର ପରିବାରକୁ ଫାର୍ମ ଫଣ୍ଡ ଦେବା ପଛରେ କାହାର ହାତ? କୋଟିପତି ସତ୍ୟେ କେମିତି ହାତିଲେ ଜବ୍ କାର୍ଡ? ଜିଲ୍ଲା ପ୍ରଶାସନ ପାଖରେ ଜବାବ ଅଛି କି? ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।